गुड जेजेमा शरीर सालाइन एक्सेप्ट कर साबास रे मा चकोर साबास आज मु मोर ए आखि को विश्वास ही करि परुनी मा चकोर तुमर की शक्ति अछि जे जने मृतक को जीवन दे परुछि गॉड ब्लेस यू मा गॉड ब्लेस यू हारी गलु रे तू जिजमा बंची जीवे तो सब किछि भी हो पड़िबो चकोर झी गोटे कथा मन रखिथिबो मोर्चा जीता जाए नहले हारी जाई हुए किंतु लड़ई लड़ई चालू रही थाए हाँ लोमा आमे समस्ते तो सांगरे अछु हाँ लोमा लड़ाई जो प्रकार रो भी हो आमे समस्त तो सांगरे अछु हां जी आमे समस्त तो सांगरे अछु सुनंतु आपन मानन को कृपा रो मो मां पूरा ठीक अछंती किंतु मु आश्चर्य होची सतरे आश्चर्य होची जे ए लोक माने अनसनर ड्रामा काहे की करबा गले मु तो वस्त्र सब पिलांकु ना लेखे देथिलि भाई स्कूल रे फीस दियो आउ पढ़ो शांति जदि हम समस्त स्कूल ले फीस दे दू तबे अपन हम समस्त को पढ़बे को देबे ना रुक भी नहीं ना अरे मु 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 रोकीबा को किए संविधान ये देशर प्रत्येक पिलाकु पढ़िबार अधिकार देइछि फीस दे दियो आउ पढ़ो मु तो बारंबार सही कथा कहउची शांति अपन जे कहउचंती ना ता गुटी के गुजर लिख के दियंतु अरे पागली तू मते मते लेखा पुणा करैबू ना कोन हां देखो हो सेंटे अपने बदल जाउ छन ना सिति पे कागज रे लिखि के दियौ तु मति आ सुनिले आपण माने देखिवा को एडी की छोटिया टिए किंतु मोटू बड़ नेता आबा को चेष्टा करूची हाउ ठीक अछि मो अंचल रो झियो माने तो मो झियो बोली से हो आन नहीं आसे कोड लिखबी आने शांति इथिर लिख दियंतु मु मो अंचल रो उन्नति लागि सब किछि करबा को राजी अछि ये कौन प्राण उत्सर्ग भी कर देवी भाई हाँ गोटिए मात्र दाबी अमर समस्त मिलुसी
ଅଧିକାର ଗୋଟିଏ ମାତ୍ର ଦାବି ଆମର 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 ପ୍ଲିଜ୍ କଣ ତମେ ମୋତେ ଏଇଟା ପଢିକି ଶୁଣି ପାରିବ ମୁଁ ଜାଣିବାକୁ ଚାହେଁ ଯେ ଏଥିରେ ଶାନ୍ତି କଣ ଲେଖିଛନ୍ତି ହଁ ହଁ କାହିଁକି ନୁହେଁ ଏମିତିରେ କମଲ ନାରାୟଣଙ୍କ ଅକ୍ଷର ଏତେ ଖରାପ ବି ନୁହଁ ତମେ ଚାହିଁବ ତ ତମେ ପଢିପାରିବ ଚକର ହଁ ଲକ୍ଷ୍ନୌ ସ୍କୁଲରେ ଏତିକି ଶିଖିଯାଇଥିଲ ତମେ ସମସ୍ତଙ୍କୁ ପଢିକି ଶୁଣେଇ ଦିଅ କଣ ଲେଖା ହେଇଛି ପଢିପାରୁଛି ତାହା ହଉଛି ପ୍ରଥମେ ମୁଁ କମଳ ନାରାୟଣ ରାଜବଂଶୀ ଏଇ ପ୍ରତିଶ୍ରୁତି ଦଉଛି ଯେଉଁ ପିଲାଙ୍କର ନାଁ ସ୍କୁଲରେ ଲେଖାଯାଇ ସାରିଛି ଆଉ ଯେଉଁ ପିଲାମାନେ ସ୍କୁଲର ଫିସ୍ ଦେଇପାରିବେ ସେମାନଙ୍କୁ ପାଠ ପଢ଼ିବା ଲେଖିବା ପାଇଁ ପୁରା ଅଧିକାର ମିଳିବ କମଳ ନାରାୟଣ ଏମ୍ପି ଦେଖିଲ ଚକର ତମେ ପଢିପାରୁଛ ଏବେ ଏଇ ପେପର ମତେ ଦେଇଦିଅ ୟାକୁ ମୁଁ ରଖିଦେଉଛି ପ୍ରମାଣ ହିସାବରେ କଥା କ'ଣ କି ଏମ୍ପି ସାହେବ ଯଦି ତାଙ୍କ ପ୍ରତିଶ୍ରୁତି କେବେ ଭୁଲିଯିବେ ଇଏ ମନେ ପକାଇ ଦେବା ପାଇଁ କାମରେ ଆସିବ ଠିକ୍ ନା ଏମ୍ପି ସାହେବ ମୁଁ ବି ଆପଣମାନଙ୍କୁ ମନେ ପକାଇଦେବାକୁ ଚାହୁଁଛି ଡିଏମ୍ ସାହେବ ଆପଣ ବି ଟିକେ ଶୁଣନ୍ତୁ ଯଦି ଆପଣମାନଙ୍କର ମନେ ଥାଏ ତ ପିଲାମାନଙ୍କର ସ୍କୁଲର ଯେଉଁ ନାଁ ଲେଖା ଫର୍ମ ଅଛି ସେଇ ଫର୍ମ ନେଇ ମୁଁ ଆପଣ ସମସ୍ତଙ୍କର ଟିପ ଚିହ୍ନ ନେଇଥିଲି ନେଇଥିଲି ନା ସ୍କୁଲରେ ନାଁ ଲେଖାଇ ଦେଇଥିଲି ନା କଥା କେଉଁଠି ଅଟକି ଗଲା କେଉଁଠି ଯେ କିଏ ଫିସ୍ ଦେବ ତା ବି ମୁଁ ଦେଇଦେଇଥାନ୍ତି କିନ୍ତୁ ମୁଁ ତ ଏକ ସାଧାରଣ ଜନତାଙ୍କ ସେବକ ଗୋଟେ ମାମୁଲି ଏମ୍ପି ମୋର ଏତେ ସାମର୍ଥ୍ୟ ନାହିଁ ଭାଇ ଏତେ ଗୁଡ଼େ ପିଲାଙ୍କର ସ୍କୁଲ ଫିସ୍ ଦେଇଦେବି ନା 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 ମୁଁ କେବଳ ବସ୍ତିର ଏମ୍ପି ନୁହଁ ମୋର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ଯେଉଁ ଅଞ୍ଚଳ ଅଛି ବହୁତ ବଡ଼ ଆଉ ଏଇ ଅଞ୍ଚଳରେ ଅତି କମ୍ରେ 1,00,000 ପିଲା ଅଛନ୍ତି ଏତେ ସବୁ ପିଲାଙ୍କର ଫିସ୍ ମୁଁ ଦେଇପାରିବିନି ନା ନା ମୋର ସାମର୍ଥ୍ୟ ନାହିଁ ତାହେଲେ ଫିସ୍ ଦବ କିଏ ଶୁଣିପାରୁଛନ୍ତି ନା ଆପଣମାନେ ଫିସ୍ ଦବ କିଏ ଡିଏମ୍ ସାହେବ ଶୁଣିପାରୁଛନ୍ତି ନା ଆପଣ ହଁ ହଁ ମୁଁ ଜାଣିଛି ଆପଣ ଜଣେ ସଚ୍ଚୋଟ ସରକାରୀ ଚାକିରିଆ ଆଉ ସରକାରୀ ଚାକିରିଆଙ୍କ ଦରମା ତ ଏତେ ବି ନୁହେଁ ଯେ ସେ ନିଜର ଘର ଚଳେଇ ପାରିବ ଆଉ ଏତେ ଗୁଡ଼ାଏ ପିଲାଙ୍କର ଫିସ୍ ବି ଦେଇପାରିବ ହଁ ଦରମା ବହୁତ କମ୍ ମିଳେ ତେବେ ଗୋଟେ କାମ କରନ୍ତୁ ଆପଣ ଆପଣ ଲାଞ୍ଚ ନେବା ଆରମ୍ଭ କରିଦିଅନ୍ତୁ ବହୁତ ବହୁତ ପଇସା ଆସିବ ଶୁଣନ୍ତୁ ଶୁଣନ୍ତୁ ଈଶ୍ୱର ରାଓ୍ୱତ ସାହେବ ଆପଣ ଚାହିଁବେ ତ ଲାଞ୍ଚ ନେବାର ପ୍ରଥା ମୋଠୁ ଆରମ୍ଭ କରିପାରନ୍ତି ଆପଣଙ୍କର ବି ଲାଭ ହେବ ଆଉ ମୋର ବି କ'ଣ କହୁଛନ୍ତି ଆରେ ମୁଁ
ମୁଁ ଆପଣଙ୍କୁ ସାହାଯ୍ୟ କରିବା କଥା କହୁଥିଲି ଭାଇ, ତାଙ୍କୁ ସାହାଯ୍ୟ କରିବା କଥା କହୁଥିଲି ମୁଁ। ଯାଞ୍ଚ ପୁରା ହେବା ପର୍ଯ୍ୟନ୍ତ ଯେତେ ହସିବାର ଅଛି ହସିଦିଅ କମଲ ନାରାୟଣ, ଆଉ ଏଥର ନିଜର ଯେତେ ପଇସା ଅଛି ଲଗେଇଦେଲେ ବି ଖସି ଯାଇପାରିବନି, କାହିଁକି ନା ମୁଁ ଜାଣିଛି ଯେ ଗୁଳି ଶକୁନ୍ତଳା ଦେବୀଙ୍କ ଦେହରେ ଲାଗିଛି ସତ, କିନ୍ତୁ ତାଙ୍କ ଉପରକୁ ଚଳାଯାଇନଥିଲା, ଲକ୍ଷ୍ୟ ତ ଆଉ କିଏ ଥିଲା। କ'ଣ ହେଲା, ହସ କାହିଁ ବନ୍ଦ ହେଇଗଲା? ଇଏ ପ୍ରତିଶ୍ରୁତି ଭୁଲିବେନି ଏମ୍ପି ସାହେବ, ମିଡ଼ିଆ ଲୋକଙ୍କ ସାମ୍ନାରେ ହସ୍ତାକ୍ଷର କରିଛନ୍ତି ଆପଣ, ମନେ ରଖିଥିବେ। ମା, ମୋତେ କ୍ଷମା କରିଦିଅ ମା। ମା ସାର୍, ଏବେ ଆପଣ ଭିତରକୁ ଆସିପାରିବେନି। ଧୀରେ କହ ପାଗେଳି, ଦେଖିପାରୁନୁ ମୋ ମା ଶୋଇଛନ୍ତି? ଯା ବାହାରକୁ ବାହାରି ଯା, ଯା ଯା। ସାର୍, ଆପଣ ଏବେ ଭିତରକୁ ଆସିପାରିବେନି, ପେସେଣ୍ଟ ବିଶ୍ରାମ କରୁଛନ୍ତି, ଏବେ ଆପଣଙ୍କୁ ବାହାରେ ରହିବାକୁ ପଡ଼ିବ। ଲାଗୁଛି ତୋ କାନକୁ ବୋଧେ କମ୍ ଶୁଣାଯାଉଛି, ଚିକିତ୍ସା କରିଦଉଛି ତୋର। ତୋ କାନର ପରଦା ଏବେ ଖୋଲିବି, କହ ଜବର। ଡକ୍ଟର, ଡକ୍ଟର, ଡକ୍ଟର। କ'ଣ ହେଲା? ସାର୍, ସେ ନିଶାରେ ଅଛନ୍ତି, ଆଉ ସିଏ ମୋତେ ଗନ୍ ବି ଦେଖେଇଲେ ସାର୍, ଜୋର କରି ସେ ରୁମ୍ ଭିତରକୁ ବି ପଶିଗଲେ। କିଏ ସେ? ମନୋହର ବାବୁ। ୟାର ତ ନାଟକ ବନ୍ଦ ହଉନି। ମା, ଏ ମା, ତମେ ତ ଜାଣିନଥିବ ଯେ ତମକୁ ଏଇ ଅବସ୍ଥାରେ ଦେଖି ମୋତେ କେତେ କଷ୍ଟ ହେଉଛି। ମୁଁ ତ ଏକଥା ବି ବୁଝିପାରୁନି ଯେ ତମେ ମଝିରେ କାହିଁକି ଚାଲି ଆସିଲ। ବଡ଼ ଭାଇ ତ ସେ ଚକରକୁ ଗୁଳି ମାରିବା ପାଇଁ ମୋତେ ପଠେଇଥିଲେ ସେଠିକି, ଆଉ ତମେ ମଝିକୁ ପଶି ଆସି ମୋର ସବୁ ଖେଳ ବିଗାଡ଼ିଦେଲା। ଆରେ ମରିଥାନ୍ତା ସେ ଝିଅ ଚକର, ଗୁଳି ବାଜିଗଲା ମୋ ମା ଦେହରେ, ଜାଣିଛ ମା, ମୋ ଛାତିରେ ନା ଗୋଟେ ବୋଝ ହେଇଯାଇଛି, ଏବେ ମୁଁ ନା ପାଗଳ ହେଇଯିବି। ମୁଁ ତ ଏକଥା ଭାବିପାରୁନି ଯେ ଏ ବୋଝକୁ କେମିତି ଓହ୍ଲେଇବି ମା, କେମିତି। ଏ ମା, ସେ ଚକରକୁ ଗୁଳି ମାରିଦେବି ମୁଁ। ମା ଛାଡ଼, ମା ମୋ ହାତ ଛାଡ଼, ମା, ମା, ମା। କ'ଣ କରୁଛ ମନୋହର, ହୋସ କାସ, କ'ଣ କରୁଛ ତମେ? ବଡ଼ ଭାଇ, ମା ଆଖି ଖୋଲିଥିଲେ ଏବେ, ମା ମୋ ହାତ ଧରିଥିଲେ, ବଡ଼ ଭାଇ, ମା ମୋତେ ଜୋରରେ ଧରିଥିଲେ, ଆସନ୍ତୁ। ଏମିତି କେମିତି ହେଇପାରିବ ମନୋହର ବାବୁ, ସିଏ ବେହୋସ ଅଛନ୍ତି, ସିଏ ପୁଣି ତମ ହାତ କେମିତି ଧରିପାରିବେ? କ'ଣ କହୁଛୁ ରେ ତୁ ଡକ୍ଟର, ତୁ କ'ଣ ଭାବୁଛୁ ମୁଁ ଏଠି ମିଛ କହୁଛି? ରୁହ ରୁହ, କ'ଣ କରୁଛ ମନୋହର, କ'ଣ କରୁଛ? ଇଏ ଡକ୍ଟର ସାହେବ ମାଙ୍କ ଚିକିତ୍ସା ଇଏ କରୁଛନ୍ତି ତଳୁ କରିବାକୁ। ବଡ଼ ଭାଇ, ଆପଣ କ'ଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ମୋତେ ବିଶ୍ୱାସ କରୁନାହାନ୍ତି? ବଡ଼ ଭାଇ, ମା ଆଖି ଖୋଲିଥିଲେ, ଆସନ୍ତୁ ମୁଁ ଆପଣଙ୍କୁ ଦେଖୁଛି। ଆସନ୍ତୁ ଆସନ୍ତୁ ଆସନ୍ତୁ। ଆମେ ସମସ୍ତେ ଏତେ ଟଙ୍କା ଜମା କରିପାରିବାନି ଯେ ବସ୍ତିର ସବୁ ପିଲାଙ୍କୁ ଶିକ୍ଷା ମିଳିପାରିବ। ଆଉ ଯଦି ଏମିତି କରାଯାଏ ଯେ ପ୍ରଥମେ ଗୋଟିଏ ପିଲାର ଶିକ୍ଷା ପାଇଁ ବ୍ୟବସ୍ଥା କରିବା,
ଆଉ ପୁଣି ଯେତେବେଳେ ଚାନ୍ଦାର ପରିମାଣ ବଢ଼ି ଚାଲିବ ପ୍ରତି ପିଲା ସ୍କୁଲ ଯାଇପାରିବେ ନା କ'ଣ? ହଁ ଠିକ ହବ, କିନ୍ତୁ କିଏ ଯିବ ସବୁଠୁ ଆଗେ ସ୍କୁଲକୁ? ନାଇଁ ନାଇଁ, ମୁଁ ଆଗ ଯିବିନି। ସବୁଠୁ ଆଗେ ତ ଆମ ଇମଲି ଯିବ। ସାର୍, ଶୀଘ୍ର ଭିତରକୁ ଚାଲନ୍ତୁ, ସେଠି ମନୋହର କିଛି ଗଡ଼ବଡ଼ କରୁଛି। ଆପଣମାନେ ଏଠି ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ମା, ମା ଆଖି। ଏବେ ଆଖି ଖୋଲିଥିଲେ ସିଏ। ମା, ନାଇଁ କଥା କ'ଣ କି ମନୋହର, ଏ ନିଶା ଗୁଡ଼ାକୁ ପିଇ ପିଇ ତମର ମୁଣ୍ଡ ଖରାପ ହେଇଗଲାଣି। ଯାହା ହଉନି ତା ବି ଦେଖାଯାଉଛି ତମକୁ। ମା ବେହୋସ ଅଛି, କିନ୍ତୁ ତମେ ତ ହୋସ୍‌ରେ ନାହଁ। ମୁଁ ତ ହୋସ୍‌ରେ ଅଛି ବଡ଼ ଭାଇ, ଆଉ ଆପଣ ତ ଜାଣିଛନ୍ତି ମୁଁ ଯେତେ ବି ପିଏ ମୁଁ ହୋସ୍ ଫୋସ୍ ହରାଏନି। ଆଉ ଯେମିତି ମୁଁ ଚକରକୁ ମାରିବା କଥା, ରହିଗଲ କାହିଁକି? ତମ କଥା ପୁରା କର ମନୋହର ରାଜବଂଶୀ, ଚକୁରକୁ ମାରିବାକୁ। ତାପରେ କ'ଣ? ଚକୁରକୁ ମାରିବାର ଥିଲା, ଚକୁରକୁ ମାରିବାର ଅଛି ନା ଆଉ କିଛି? ମାନେ ମୋ ସନ୍ଦେହ ଠିକ ଥିଲା, ଲକ୍ଷ୍ୟରେ ଶକୁନ୍ତଳା ଦେବୀ ନଥିଲେ, ଚକୁର ହିଁ ଥିଲା। ଶୁଣନ୍ତୁ ଈଶ୍ୱର ରାବତ ବାବୁ, ଆପଣ ତିଳକୁ ତାଳ କରିବା ବହୁତ ଭଲ ଭାବରେ ଜାଣିଛନ୍ତି, ମୋତେ ଜଣା ଅଛି। ଆପଣ ମୋ ଭାଇର କଥାର ଭୁଲ ଅର୍ଥ ବାହାର କରୁଛନ୍ତି। ଆରେ ସେ ଟିକେ ବେଶୀ ଆଜି ପିଇ ଦେଇଛି, ନିଶାରେ ଅଛି। ଆରେ ନିଶାରେ ଅଛି ସେ, ଆଉ ଆପଣ ତା କଥା କହୁ। ଆପଣ ତମେ ଚାଲ ମନୋହର, ଚାଲ ମୋ ସହିତ। ଚୁପଚାପ ଏଠି ଠିଆ ହୁଅ, ଏଇଠି ଚୁପଚାପ। ଏବେ ତମେ ସତ କଥା କୁହ, ତମେ ମାଆକୁ କ'ଣ କହିଲ? ମୁଁ ତ କେବଳ ମାଆଙ୍କ ସାଙ୍ଗରେ କଥା ହଉଥିଲି ବଡ଼ ଭାଇ। ମା ସାମ୍ନାରେ ମୋ ମନର ସବୁ କଥା କହିଦେଇ ନା ମୁଁ ମୋ ମନର ବୋଝକୁ ହାଲୁକା କରୁଥିଲି। କ'ଣ କହିଲ ତମେ, କ'ଣ କହିଲ? ମୁଁ ସେଇଆ କହିଲି ଯାହା ମୋର କହିବାର ଥିଲା, କାରଣ ଆପଣ ତ ଜାଣିଛନ୍ତି ନା ବଡ଼ ଭାଇ, ମୁଁ କେବେ ବି ମିଛ କଥା କହେନି। ମୁଁ କହିଲି ମାଙ୍କୁ ଯେ ମୋ ବଡ଼ ଭାଇ ସେ ଚକୋରକୁ ମାରିବା ପାଇଁ ମୋତେ ପଠେଇଥିଲେ, ଆଉ ତମେ କାହିଁକି ମଝିକି ପଶି ଆସିଲ? ସତରେ ମୂର୍ଖ ତମେ ମନୋହର, ମୋହ ମୂର୍ଖ ଗୋଟେ ତମେ। ଆରେ ତମେ ଯାହା ସବୁ କହିଦେଲ ସ୍ୱପ୍ନରେ ବି କହିବା କଥା ନୁହଁ। କ'ଣ କହୁଥିଲେ ଡକ୍ଟର ସାହେବ? ମା ବେହୋସ ଅଛି, କିନ୍ତୁ ତା ମୁଣ୍ଡ ଏବେ ବି କାମ କରୁଛି। ଶକୁନ୍ତଳା ଦେବୀଙ୍କ ମୁଣ୍ଡ କାମ କରୁଛି, ତା ମାନେ ମନୋହର ବାବୁ ତାଙ୍କୁ ଯାହା ସବୁ କହିଛନ୍ତି ସେସବୁ ୟାଙ୍କର ମନେ ରହିବ। ଯେତେ ଦୂର ମୁଁ ଭାବୁଛି ଯୋଜନା ୟାଙ୍କୁ ମାରିବାର ନଥିଲା, ତାଙ୍କ ଲକ୍ଷ୍ୟ ତମ ଉପରେ ଥିଲା ଚକୁର। ସିଏ ମଝିକୁ ଆସିଗଲେ ଆଉ ତମ ଜୀବନ ବଞ୍ଚେଇଦେ। ଏବେ ଏକଥା କେତେ ଦୂର ସତ, ଏକଥା ସେତେବେଳେ ଜଣାଯିବ ଯେତେବେଳେ ୟାଙ୍କର ହୋସ୍ ଆସିବ। ଜିଜିମା, ଚିତ
ଏଠାକୁ ଆସ ଜିଜି ମା, ଓ ସତ କହିଦିଅ, ଯେମିତି ତମେ ବିମାନର ବାପାଙ୍କୁ ହାତ ଧରି ପକେଇଥିଲ ଆଉ ହୋସ୍କୁ ଆସିଥିଲ, ହଁ ତମେ ଆଖି ବି ଖୋଲିଥିଲ ନା, ଠିକ ସେମିତି ହିଁ ମୋ ହାତ ଟିକେ ବି ଧରିନିଅ। ଚକର ମା ଚାଲ ତାଙ୍କୁ ବିଶ୍ରାମ କରିବାକୁ ଦିଅ। ମୂଷା ଜିଜିମା ସାନ ସାନ୍ତଙ୍କ ହାତ ଧରି ନେଇଥିଲି। ତମ ସାନ ସାନ୍ତେ ପାପି, ଆଉ ପାପିକୁ ନିଜର ପାପ ସାମ୍ନାରେ ଦେଖାଯାଏ। ବଡ଼ ଭାଇ ଆପଣ ମୋ କଥାକୁ ବୁଝିପାରୁନାହାନ୍ତି କାହିଁକି, ଏବେ ମୋତେ ଏମିତି ଲାଗୁଛି ଯେମିତି ମା ମୋ ସାମ୍ନାରେ ବେହୋସବର ନାଟକ କରୁଛନ୍ତି। ହେଲେ ମନୋହର ତମର କିଏ ସେଠି, କିଏ ସେଠି ଦେଖିଲ ମନୋହର? କିଏ କିରେ ତୁ? ଇଏ ତ ସେଇ ଈଶ୍ୱର ରାବତର ପୁଅ, ତୁ ଏଠି କଣ କରୁଛୁ କିରେ? ମୁଁ ସବୁ କଥା ଶୁଣି ସାରିଛି, ମୁଁ ସବୁ କଥା ଯାଇକି ପାପାଙ୍କୁ କହିଦେବି। ଏ ପାପାର ପୁଅ, ଯାଇ କହିଦେ ତୋ ପାପାକୁ କିଏ କଣ ତତେ ଅଟକଉଛି, କିନ୍ତୁ ଆଗ ମୋ ବଡ଼ ଭାଇଙ୍କ ପାଖକୁ ଚାଲତୁ। ମା ମୁଁ ଡକ୍ଟରଙ୍କ ସାଙ୍ଗେ ଟିକେ କଥା ହେଇଆସେ, ତମେ ଏଇଠି ଥାଅ। ବାପୁ ତମେ ଆଦିତ୍ୟଙ୍କୁ କାହିଁକି ଜବରଦ ଧରିଛ? ଚକର ଭଲ ହେଲେ ତମେ ଆସିଗଲ, ତମେ ସତ କଥା ଜାଣିନ, ଜେଜେଙ୍କୁ ଗୁଳି ଭୁଲରେ ବାଜି ଯାଇଥିଲା। ସତ କଥା ହଉଛି ଯେ ଇଏ ତମକୁ ମାରିବାକୁ ଚେଷ୍ଟା କରୁଥିଲେ।